ସେଦିନ ବି ଥିଲା ଜନ୍ମାଷ୍ଟମୀ, ଉତ୍ସବ ମୁଖର ଥିଲା କନ୍ଧମାଳ ଜଲେଶପଟା କନ୍ୟାଶ୍ରମ। ହଠାତ୍ ଗର୍ଜି ଉଠିଲା ଆତତାଇଙ୍କ ବନ୍ଧୁକରୁ ଗୁଳି। ଟଳି ପଡ଼ିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ ତାଙ୍କର ପାଞ୍ଚ ଅନୁଗାମୀ। ସେହି ନିର୍ମମ ନରସଂହାର ଘଟଣାକୁ ବିତିଛି 15 ବର୍ଷ, କିନ୍ତୁ ଆଜି ବି ପ୍ରଶ୍ନ ଉଠୁଛି, କିଏ ସେହି ହତ୍ୟାକାରୀ, କିଏ ସେହି ଷଡ଼ଯନ୍ତ୍ରକାରୀ? ପୋଲିସ ତଦନ୍ତ କଲା, 2-2 କମିଶନ ବସିଲା, କମିଶନ ରିପୋର୍ଟ ବି ଦେଲେ, କିନ୍ତୁ କିଏ ହତ୍ୟାକାରୀ ଓ କିଏ ଷଡ଼ଯନ୍ତ୍ରକାରୀ ତାହା ଆଜି ଯାଏ ରହସ୍ୟ ଘେରରେ। ସେପଟେ ଆଜି ପର୍ଯ୍ୟନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କଲେନି ରାଜ୍ୟ ସରକାର। ଏମିତିକି ଏ ମାମଲାରେ ଯେଉଁ 7 ଜଣଙ୍କୁ ଗିରଫ ବି କରାଯାଇଥିଲା, ସେମାନଙ୍କ ମଧ୍ୟରୁ 5 ଜଣ ଜାମିନରେ ଆସି ଏବେ ବାହାରେ ବୁଲୁଛନ୍ତି। ଏଥିସହ ଏ ହତ୍ୟାକାଣ୍ଡ ପଛରେ ମାଓନେତା ଆଜାଦ ଓ ସବ୍ୟସାଚୀଙ୍କ ଭୂମିକା ଉପରୁ 15 ବର୍ଷ ପରେ ବି ପରଦା ଉଠିପାରିଲା ନାହିଁ। ସେଥିପାଇଁ ଦୋଷୀଙ୍କୁ ଦଣ୍ଡିତ କରିବା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ଉଠିଛି ପ୍ରଶ୍ନ। ଅନେକ ଦୁର୍ବୃତ୍ତ ଆସିକି ପୂଜ୍ୟ ସ୍ୱାମୀଜୀଙ୍କୁ ଏବଂ ତାଙ୍କର 4 ଜଣ ଆଶ୍ରମର ସହଯୋଗୀକୁ ଯେଉଁ ଢଙ୍ଗରେ ନିର୍ମମ ଭାବରେ ହତ୍ୟା କରି ଚାଲିଗଲେ, ହିନ୍ଦୁ ଧର୍ମ ପାଇଁ, ସଂସ୍କୃତି ପାଇଁ, ମାତୃଭୂମି ପାଇଁ, ଧର୍ମ ପାଇଁ, ଯେ ସମଗ୍ର ଜୀବନକୁ ତିଳ ତିଳ କରିକି ଜାଳିଦେଲେ ଆଉ ଶେଷରେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଦିଆଗଲା, ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟ ଅଛି। ଆଉ ସେଇଟା ତାର ନ୍ୟାୟ ମିଳିବା ଉଚିତ, ଆଉ ସେ ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିଛି ଆମେ ସେପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରଖିବା। 2008 ପୂର୍ବରୁ ବି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ବହୁବାର ହତ୍ୟା ଉଦ୍ୟମ କରାଯାଇଥିଲା। 2007 ଡିସେମ୍ବର 25 ଦାରିଙ୍ଗବାଡ଼ିରେ ସ୍ୱାମୀଜୀ ମରଣାନ୍ତକ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେ ଧର୍ମାନ୍ତରୀକରଣକୁ ବିରୋଧ ଏବଂ କନ୍ଧମାନଙ୍କର ଅଧିକାର ପାଇଁ ଲଢ଼େଇ କରୁଥିବାରୁ ବିଦେଶୀ ଶକ୍ତିଙ୍କ ସହାୟତାରେ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ନେଇ ନିଜେ ଆଶଙ୍କା ବ୍ୟକ୍ତ କରିଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ। ନାନ ସିଷ୍ଟର ଏନ୍ଜିଓ ବିଶପ ଇଏ ୟହାଁ ସେ ନିକାଲ ଜାଏଗା ତ ବାସ ଏ ଜିଲ୍ଲା ଠଣ୍ଡ ପଡ଼ି ଯାଏଗା। ଏ ଏରିଆକୁ ସ୍ୱତନ୍ତ୍ର ଖ୍ରୀଷ୍ଟାନ ବନାନେ କେ ଲିଏ ଉନକା ଯୋ ଇରାଦା ଥା ଭଗବାନ ନେ ହମକୁ ହିମାଳୟ ସେ ଭେଜ ଦିଆ ଉଗେ ଇସିଲିଏ ସ୍ୱାମୀଜୀ ଭଗାଓ ୟା ହମ ଲୋକ ଇସାଇ ସ୍ଥାନ ବନାଏଗେ। କନ୍ଧମାଳବାସୀଙ୍କ ପାଇଁ ସ୍ୱାମୀଜୀ ଥିଲେ ଦେବତୁଲ୍ୟ। ଆଦିବାସୀଙ୍କୁ ଶିକ୍ଷିତ ଓ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ପାଇଁ ସେ ଅନେକ ପଦକ୍ଷେପ ନେଇଥିଲେ। ଜଳସେଚନ, କୃଷିର ବିକାଶ, ପଶୁପାଳନ ମାଧ୍ୟମରେ ଜିଲ୍ଲାବାସୀଙ୍କର ଆର୍ଥିକ ପ୍ରଗତି ପାଇଁ ସେ ଲଗାତାର ଉଦ୍ୟମ କରୁଥିଲେ। ଏଥିସହ ଜଲେଶପଟା ଓ ଚକାପାଦରେ 2-2 ସଂସ୍କୃତ କନ୍ୟାଶ୍ରମ ପ୍ରତିଷ୍ଠା କରି ଆଦିବାସୀ ଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ ସହ ସ୍ୱାବଲମ୍ବୀ ବନାଇବା କ୍ଷେତ୍ରରେ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଡ଼ ଅବଦାନ ଥିଲା। ଆଜି ସ୍ୱାମୀଜୀଙ୍କ 15ତମ ଶ୍ରାଦ୍ଧବାର୍ଷିକ ଅବସରରେ ଆଶ୍ରମ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ୱାମୀଜୀଙ୍କ ସମ୍ମାନାର୍ଥେ କନ୍ଧମାଳ ଜିଲ୍ଲାର ସବୁ ବ୍ଲକରୁ ଶହ ଶହ ଲୋକ ବିରାଟ ଶୋଭାଯାତ୍ରାରେ ଆସି ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଜଳାଭିଷେକ କରିଥିଲେ। ଏଥିସହ କଳସ ଯାତ୍ରା, ଗୋପୂଜା, ନାମ ସଂକୀର୍ତ୍ତନ, ବେଦପାଠ ଓ ମହାଯଜ୍ଞର ଆୟୋଜନ କରାଯାଇଥିଲା। 2008 ଜନ୍ମାଷ୍ଟମୀର କାଳ ରାତି କଥା ମନେ ପକାଇ କାନ୍ଦି ପକାଇଥିଲେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା। ରାଜ୍ୟ ସରକାରଙ୍କୁ ନ୍ୟାୟ ଦାବି କରିଛନ୍ତି ଆଶ୍ରମ ଅନ୍ତେବାସୀ। ସ୍ୱାମୀଜୀଙ୍କର ଶରୀର ମାନେ ସେଇ ଭ୍ୟାନ୍ରେ ସକାଳ 6ଟାରୁ ରାତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ ସେଠି ଥିଲି। ଚକାପାଦ ନିଆଗଲା ମନରେ ଅନେକ ପ୍ରଶ୍ନ, ବହୁତ କଥା ଅଛି, ମୁଁ କହିପାରିବିନି। ରାସ୍ତାରେ ଯେତେବେଳେ ଆମେ ପହଞ୍ଚୁଥିଲୁ, ସ୍ତ୍ରୀ ଲୋକମାନେ ଏତେ ଜୋର କାନ୍ଦୁଥିଲେ, ବିଶ୍ୱାସ କରିପାରିବେନି, ଆପଣ ବିଶ୍ୱାସ କରିପାରିବେନି। ଏପର୍ଯ୍ୟନ୍ତ ସ୍ୱାମୀଜୀକି ନ୍ୟାୟ ମିଳିଲାନି। ଯେଉଁ ସ୍ୱାମୀଜୀ ଏଇ ବନବାସୀମାନଙ୍କ ପାଇଁ ନିଜେ ହାତ ଧରି କୃଷି, ଶିକ୍ଷା, ଗୋସେବା ଇତ୍ୟାଦି ସବୁ ଶିଖେଇ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ଜୀବନକୁ ତିଳ ତିଳ କରି ମାନେ ଜାଳି ଦେଇଛନ୍ତି। ଏଇଟା ବିଭତ୍ସ କରି ସ୍ୱାମୀଜୀକି ହତ୍ୟା କରାଯାଇଥିଲା, ଏହା ଜାଣି ମଧ୍ୟ ଏପର୍ଯ୍ୟନ୍ତ କାହିଁକି ନ୍ୟାୟ ମିଳିଲାନି, ସେଥିପାଇଁ ଆମ ମନରେ ଖାଲି ଦୁଃଖ କଷ୍ଟ ନାହିଁ, ମାନେ ଏତେ କ୍ଷୋଭ ଆସୁଛି ଯେଉଁଟାକି ଅପ୍ରକାଶ୍ୟ। 15 ବର୍ଷ ପରେ ବି ନ୍ୟାୟକୁ ଅପେକ୍ଷା। ସମାଜ ସେବାରେ ଜୀବନକୁ ଉତ୍ସର୍ଗ କରିଦେଇଥିବା ଜଣେ 84 ବର୍ଷୀୟ ସନ୍ନ୍ୟାସୀଙ୍କ ହତ୍ୟାକାରୀକୁ ଧରିବାରେ କାହିଁକି ଆନ୍ତରିକତା ଦେଖାଉନାହାନ୍ତି
राज्य सरकार ए प्रश्न समस्त व्यथित करिछि। कंधमाल जलेशपटा आश्रमु कैमेरा पर्सन सत्य साहू रामानंद घड़े और पीतांबर नाहक रिपोर्ट अर्गस न्यूज़।